କଥାର ଟ୍ରେଲର ଦେଖିକି ଆସିଲି, ବହୁତ ଭଲ ଲାଗିଲା ଟ୍ରେଲର। ସ୍ୱରାଜକୁ ନେଇକି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରାହେଇଛି। ମୁଁ ଆଶା କରୁଛି ଏଇଟା ନିଶ୍ଚୟ ସ୍ୱରାଜର କ୍ୟାରିୟର ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ଛାପ ରହିବ। ସବୁଠୁ ବଡ଼ କଥା ଏଥିରେ ଗୁଡ଼ାଏ ଲାଙ୍ଗୁଏଜ୍ରେ ଲାଇକ୍ ହିନ୍ଦୀ ଏବଂ ପଞ୍ଜାବୀରେ ମଧ୍ୟ ସିନେମାଟିକୁ ରିଲିଜ୍ କରିବା ପାଇଁ ପ୍ରଡ୍ୟୁସର୍ ଚେଷ୍ଟା କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ, ଏଭଳିଆ ଗୋଟେ ଚେଷ୍ଟା କରିଥିବାରୁ, ଆମ ଓଡ଼ିଆ ସିନେମାକୁ ନେଇ ବିଭିନ୍ନ ଜାଗାରେ ପହଞ୍ଚାଇଥିବାରୁ। ଆଉ ସ୍ୱରାଜକୁ ମୋର ବହୁତ ବହୁତ ଆଶୀର୍ବାଦ, ଏଭଳିଆ ସେ ଆଗକୁ ବହୁତ ଭଲ ଭଲ ସିନେମା କରୁ ଆଉ ସକ୍ସେସ୍ ହଉ। ପ୍ରଥମତଃ ଯେ ସବୁବେଳେ ନୂଆ ଚେଷ୍ଟା, ନୂଆ ପରିଶ୍ରମ, କିଛି ନୂଆ କରିବାର ଆଶା ନେଇକି ସବୁବେଳେ ଆଗେଇ ଆସିଥାଏ। ତେବେ ଆପଣମାନେ ସମସ୍ତେ ଟ୍ରେଲର ଦେଖିଛନ୍ତି, ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏବଂ ତାପରେ ସେ ଟ୍ରେଲରରେ ତ ମାତ୍ର 2 ମିନିଟ୍ରେ ଆପଣମାନଙ୍କୁ ଆମେ ସେତିକି ଜଷ୍ଟିଫାଏ କରିପାରିବୁ ନାହିଁ, କାହିଁକିନା 2.5 ଘଣ୍ଟା ସିନେମାରେ ବହୁତ ପରିଶ୍ରମ କରାହେଇଛି। ଗୋଟେ ବର୍ଷ ଲାଗିଛି ସିନେମା କମ୍ପ୍ଲିଟ୍ କରିବା ପାଇଁ। ଡିରେକ୍ଟର ମୁରଲୀକ୍ରିଷ୍ଣା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟେ ଦେଲେ। ଆଣ୍ଡ ସବୁଠୁ ବେଶୀ ମାନେ ବେଶୀ ଧନ୍ୟବାଦ ଦେବି ସନିଶ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ସିମରନ ଅଛନ୍ତି ଏଠି, ଆଣ୍ଡ ସିଏ ଓଡ଼ିଆ ନ ହେଇ ମଧ୍ୟ ବହୁତ ବଢ଼ିଆ ଓଡ଼ିଆ କହିଛନ୍ତି ଏବଂ ବଢ଼ିଆ ଅଭିନୟ କରିଛନ୍ତି ପୁରା ଫିଲ୍ମରେ। ଶୀତଲ ବହୁତ ବଢ଼ିଆ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ସମସ୍ତଙ୍କର ବହୁତ ପରିଶ୍ରମ ହୋଇଛି, କେବଳ ଆର୍ଟିଷ୍ଟ ନୁହେଁ, ଆର୍ଟିଷ୍ଟମାନଙ୍କ ସହିତ ସବୁ ଟେକ୍ନିସିଆନ୍ସ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଭଲ ସିନେମାଟି ବନାଇବା ପାଇଁ। ଏବଂ ଆଶା ବିଶ୍ୱାସ ଯେ ମୋ ଦର୍ଶକ, ମୋ ପରିବାର, ଯେଉଁମାନେ ମୋ ଭଗବାନ, ସମସ୍ତେ ଆପଣମାନଙ୍କ ଆଶୀର୍ବାଦ ଆମ ସିନେମା ପ୍ରତି ରହିବ ଏବଂ ଯେଉଁ ପରିଶ୍ରମ କରାହେଇଛି ତାର ରେଜଲ୍ଟ ଆପଣମାନେ ଆମକୁ ଦେବେ। ଆଶା ଏବଂ ବିଶ୍ୱାସ ଅଛି ଯେ ଆଜି ଯେହେତୁ ସୋମବାର ଥିଲା ଏବଂ ଶ୍ରାବଣ ମାସ ସୋମବାର, ଏବଂ ଏଇଭଳିଆ ସୋମବାରରେ ଆମେ ଟ୍ରେଲର ରିଲିଜ୍ କଲୁ ଶିବଙ୍କ ନାଁ ନେଇକି, ପ୍ରଭୁଙ୍କ ନାଁ ନେଇକି, ତେଣୁ ଆଶା ବିଶ୍ୱାସ ଯେ ପ୍ରଭୁ ନିଶ୍ଚିତ ଭାବରେ କୂଳରେ ଲଗାଇଦେବେ। ନାଇଁ, ମୋର ଯେଉଁ ଲମ୍ବା ହେୟାର ଆପଣମାନେ ଦେଖୁଛନ୍ତି ସେଇଟା ଏକ୍ସଟେନସନ୍ସ ଲାଗିଥିଲା। ବହୁତ ଜଣ ଭାବୁଥିଲେ ଯେ ନେଚୁରାଲ ହେୟାର ବୋଲି, କିନ୍ତୁ ମୁଁ କେବେ କହିନଥିଲି, ବଟ୍ ଏବେ ଟ୍ରେଲର ଆସିସାରିଲା ପରେ ମୁଁ ଆପଣଙ୍କୁ କହିପାରିବି ଯେଟା ମୋର ଏକ୍ସଟେନସନ୍ ଥିଲା। ଆଣ୍ଡ ଫିଲ୍ମରେ ତା ପାଇଁ କ୍ରିଉ ମେମ୍ବର୍ସ ଆସିଥିଲେ, ବାହାରୁ ଆସିଥିଲେ, ମେକଅପ୍ ଆର୍ଟିଷ୍ଟ ଆଣ୍ଡ ଅଲ୍, ଆଉ ବହୁତ ପରିଶ୍ରମ ଚେଷ୍ଟା ହେଇଛି। ବାକି ଯେତେ କହିଲେ କ'ଣ ହବ, ମୁଁ ବିଶ୍ୱାସ କରେନି ଆଜ୍ଞା କହିବାରେ, ଆପଣମାନେ ବି ଜାଣିଛନ୍ତି। ଆଣ୍ଡ ମୁଁ ଟ୍ରୁଲି ବିଲିଭ୍ କରେ ଯେ ଯେତେବେଳେ ବି ୟୁଟ୍ୟୁବରେ ପଢ଼େ କି ବାହାରେ କେଉଁଠି ପଢ଼େ, ଫିଲ୍ମକୁ ଆମେ କହିବା ଅନୁସାରେ କି ଜଜ୍ ମୋ ହିସାବରେ କରିବା ଉଚିତ ନୁହେଁ। ମୁଁ ଆଶା କରିବି ଯେ ଆପଣମାନେ ସିନେମା ଦେଖନ୍ତୁ। ଆପଣ ମୁଁ ଏତିକି କହୁଛି, ଆପଣଙ୍କ ରୋଜଗାରର ଟଙ୍କା ଆଉ ଆପଣମାନଙ୍କ ସମୟକୁ ମୁଁ ବରବାଦ ହେବାକୁ ଦେବି ନାହିଁ, ଏଟା ମୋର ଆଜ୍ଞା ନିହାତି ମୁଣ୍ଡ ବହୁତ ଓଜନ ହେଇଥିଲା, ଏବେ ବି ଓଜନ ହେଇକି ରହିଛି, ଦେଖାଯାଉନି ସିନେମାର ପୁରା ଓଜନଟା ରହିଛି ଆଜ୍ଞା, ପୁରା ସିନେମାର ଓଜନଟା ବର୍ତ୍ତମାନ ଉପରେ ଅଛି। ତ ପ୍ରଭୁଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଦର୍ଶକମାନଙ୍କର, ଆଉ ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଯୋଗ ଦେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍।